ଭାରତରେ ଟିକାକରଣକୁ ନେଇ ଏକ ଦମଦାର ଖବର। କୋଭିଡ ଟିକା ନେଲେ ଦେଶର ସବୁଠାରୁ ବୟସ୍କା ମହିଳା, ଏ ଯାଏ ବଞ୍ଚିଥିବା ବିଶ୍ୱର ସବୁଠୁ ବୟସ୍କା ମହିଳା ବୋଲି ଦାବି। ଜାମ୍ମୁ କାଶ୍ମୀରର ରେହତି ବେଗମ ସୃଷ୍ଟି କରିଛନ୍ତି ଉଦାହରଣ। ପୂର୍ବରୁ ଟିକା ନେଇଥିଲେ 118 ବର୍ଷୀୟ ଦୁଇ ଜଣ ଭାରତୀୟ। କରୋନା ମହାମାରୀ କବଳରୁ ସବୁଦିନିଆ ରକ୍ଷା ପାଇବାର ଉପାୟ ହେଉଛି ଟିକାକରଣ। ଭାରତରେ କିଛି ମାସ ଧରି କୋଭିଡ ଟିକାକରଣ ଅଭିଯାନ ଚାଲିଥିବା ବେଳେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଦେଶରେ ସମସ୍ତେ ଟିକା ନେଇ ସାରିଥିବେ ବୋଲି ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏହାରି ଭିତରେ ଅନେକ ଲୋକ ଟିକାକୁ ନେଇ ନିଜ ଭିତରେ ଅନେକ ଭୁଲ ଧାରଣା ମଧ୍ୟ ପୋଷଣ କରିଥିବାର ସାମ୍ନାକୁ ଆସୁଛି। କେବଳ ଗାଁରେ ରହୁଥିବା ନିରକ୍ଷର ଲୋକ ନୁହନ୍ତି, ଅନେକ ପାଠୁଆ ଲୋକ ମଧ୍ୟ ଟିକାକରଣରେ ସାମିଲ ହେବା ନେଇ କୁଣ୍ଠା ମନୋଭାବ ପ୍ରକାଶ କରି ଆସୁଛନ୍ତି। ଏପରିକି ଟିକାକରଣରୁ ରକ୍ଷା ପାଇବା ପାଇଁ ନଈରେ ଡେଇଁ ପଡ଼ିଥିବାର ଖବର କିଛି ଦିନ ତଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ସେହି ଟିକାକରଣକୁ ନେଇ ସାମ୍ନାକୁ ଆସିଛି ଏକ ଚର୍ଚ୍ଚିତ ଖବର। ତେବେ ଖବରଟି ଟିକା ଭୟକୁ ନେଇ ନୁହେଁ, ବରଂ ଟିକା ନେବାର ଆଗ୍ରହକୁ ନେଇ। କୋଭିଡ ଟିକା ନେଇ ସମସ୍ତଙ୍କ ପାଇଁ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ଜାମ୍ମୁ କାଶ୍ମୀରର ଜଣେ 124 ବର୍ଷ ବୟସ୍କା ମହିଳା। ସୂଚନା ଅନୁସାରେ ଦୁଇ ଦିନ ତଳେ ଟିକା ନେଇଛନ୍ତି ଜାମ୍ମୁ କାଶ୍ମୀରରେ ରହୁଥିବା 124 ବର୍ଷିଆ ବୃଦ୍ଧା ରେହତି ବେଗମ, ଯିଏ ନିଜ ପରିବାର ସହିତ ରୁହନ୍ତି ବାରମୂଳା ଜିଲ୍ଲାର ୱାଗୋରା ବ୍ଲକ ସକୁଆରା ଗାଁରେ। ଏବେ ସେହି ଅଞ୍ଚଳରେ ଚାଲିଛି ଡୋର୍ ଟୁ ଡୋର୍ ଟିକାକରଣ ଅଭିଯାନ। ଟିକା ଦାନରେ ନିୟୋଜିତ ସ୍ଥାୟୀ କର୍ମଚାରୀମାନେ ଘରକୁ ଘର ବୁଲି ଟିକା ଦେଉଥିବା ବେଳେ 124 ବର୍ଷ ବୟସ୍କା ରେହତି ବେଗମ ମଧ୍ୟ ଖୁବ୍ ଆନନ୍ଦରେ ନେଇଥିଲେ ପ୍ରଥମ ଡୋଜ୍ କୋଭିଡ ଟିକା। ଟିକା ନେଇ ସେ ପୂର୍ବ ଭଳି ଖୁବ୍ ସୁସ୍ଥ ଅଛନ୍ତି। ଦେଖନ୍ତୁ ସେ କିଭଳି ନିଜ ପରିବାର ସହିତ ଖୁସି ମନରେ ଗପସପରେ ମାତିଛନ୍ତି। ଏହା ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ସୋସିଆଲ ମିଡିଆରେ। ପରିବାରରେ ଥିବା ରାସନ କାର୍ଡରେ ବୃଦ୍ଧାଙ୍କ ବୟସ 124 ବର୍ଷ ଲେଖାଥିବାରୁ ଜାମ୍ମୁ କାଶ୍ମୀରର ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଏହାକୁ ବିଶ୍ୱାସ କରାଯାଇଛି। ତେବେ ରେହତି ବେଗମ କେବଳ ଭାରତରେ ନୁହେଁ, ବରଂ ଏ ଯାଏ ଏତେ ବର୍ଷ ଧରି ବଞ୍ଚି ରହିଥିବା ବିଶ୍ୱର ସବୁଠୁ ଅଧିକ ବୟସର ମହିଳା ବୋଲି ଅନୁମାନ କରାଯାଇଛି। ତାଙ୍କୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସେହି ଅଞ୍ଚଳର ଜଣେ ମହିଳା ସ୍ୱାସ୍ଥ୍ୟ ଅଧିକାରୀ। ବିଶ୍ରାକବାରା ମେ କଲ ହମ ଡୋର ଟୁ ଡୋର ହମାରି ଟିମ ଗଈ ଥି ଭ୍ୟାକ୍ସିନେସନ କେ ଲିଏ। ଭ୍ୟାକ୍ସିନେସନ ଡ୍ରାଇଭ ଚାଲ ରହା ହେ ୟହାଁ ପେ ପିଛଲେ ଏକ ଦୋ ହଫ୍ତେ ସେ। ତୋ ମେ କହନା ୟେ ଚାହତି ହୁଁ କି ଜିନକି ଏଜ ହେ 124 ସାଲ, 124 ସାଲ, ଆଇ ରିପିଟ, ଇଟ୍ସ ନଟ ଏ ଜୋକ, इनको हमने कल वैक्सीनेट किया एंड शी इज़ क्वाइट हार्टी एंड हेल्दी। फिर भी हम आज फिर से अपनी मेडिकल टीम हम वहाँ भेज रहे हैं उसकी तबीयत देखने के लिए कि इज शी ओके और नॉट, बट अल्हम्दुलिल्लाह शी इज़ फाइन। पूर्वरु से ही जम्मू कश्मीर रे जने 118 वर्ष वयस्क वृद्ध एवं मध्य प्रदेश रो जने वृद्धा कोविड टीका नै चर्चा रो विषय पलटथिले जेउ मानकर रेकॉर्ड भांगी छंती रहती बेगम। ब्यूरो रिपोर्ट, ऑगस्ट न्यूज़।